ଓಂ ନମୋ ଭଗବତେ ବାସୁଦେବାୟ। ଓଂ ନମୋ ଭଗବତେ ବାସୁଦେବାୟ। ଓଂ ନମୋ ଭଗବତେ ବାସୁଦେବାୟ। କେବେ ବା ଅଖିଳ ଈଶ୍ୱର ବିଷ୍ଣୁ ଭଗବାନ ଠାକୁର, ଯାହାର କାଳ ଚକ୍ରେ କରି ସଂସାର ସମୂହ ସଂହରି, ସକଳ ବସଟି ତାହାର ଏମନ୍ତ ପ୍ରଭୁ ଯେ ଈଶ୍ୱର। ତାହାର କାଳ ଚକ୍ର କରେ ଭ୍ରମଇ ଅଖିଳ ସଂସାରେ, ଯେ ଯଜ୍ଞ ପୁରୁଷ ଠାକୁର ତାହାଙ୍କୁ କରି ଅନାଦର। ପାଷଣ୍ଡ ଭାବକୁ ଆଚରି ନାନା ଦେବତା ସେବା କରି, ଆତ୍ମାର ଗତି ନ ବିଚାରି ବିବିଧ କୁପଥ ଆଚରି, ନିଗମ ଅନାଚାର କର୍ମ କରନ୍ତି ହୋଇ ମତି ଭ୍ରମ। ଅତିବଡ଼ି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ପଞ୍ଚମ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟ। ପ୍ରସଙ୍ଗ ହେଉଛି ଭବାରଣ୍ୟରେ ବିଶଦ ବର୍ଣ୍ଣନା। ଅର୍ଥ, ମହାମୁନି ଶୁକଦେବ କହିଲେ ଯେ, ହେ ମହାରାଜା ପରୀକ୍ଷିତ, ଯେଉଁ ଅଖିଳ ବ୍ରହ୍ମାଣ୍ଡର ଠାକୁର ଭଗବାନ ବିଷ୍ଣୁଙ୍କର କାଳଚକ୍ର ଏହି ସଂସାରରେ ସର୍ବଦା ଘୂରି ବୁଲୁଥାଏ ଓ ସମସ୍ତ ଭୂତମାନଙ୍କୁ ସଂହାର କରି ଚାଲିଥାଏ, ଏବଂ ଏହି ସମଗ୍ର ବ୍ରହ୍ମାଣ୍ଡ ଯାହାର ଅଧୀନ ଅଟେ, ଏହି ସଂସାର ରୂପକ ଅରଣ୍ୟରେ ବୁଲୁଥିବା ପ୍ରାଣୀମାନେ ବେଳେବେଳେ ସେହି ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁଙ୍କୁ ଅନାଦର କରି ପାଷଣ୍ଡମାନଙ୍କ ଦ୍ୱାରା ଅନୁସୃତ ମାର୍ଗକୁ ଅନୁସରଣ କରିବା ସହିତ ଆର୍ଯ୍ୟ ଶାସ୍ତ୍ର ବହିର୍ଭୂତ ହେବା ଦେବତାମାନଙ୍କର ଆଶ୍ରୟ ନେଇଥାନ୍ତି ଓ ଆତ୍ମାର ହିତ ସାଧନ କରୁନଥିବା ବିଭିନ୍ନ ପ୍ରକାର ବେଦ ବହିର୍ଭୂତ ଅନାଚାର କର୍ମ କରିବା ସହ ଅନେକ ପ୍ରକାରର କୁମାର୍ଗରେ ଗତି କରିଥାନ୍ତି। ଭାବାର୍ଥ, ଯେଉଁ ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁଙ୍କର ଆରାଧନା ପ୍ରାଣୀମାନଙ୍କର ଆତ୍ମାର ହିତ ସାଧନ କରିବା ସହିତ ପ୍ରାଣୀମାନଙ୍କୁ କାଳଚକ୍ର ଭୟରୁ ଉଦ୍ଧାର କରିଥାଏ, ଏହି ସଂସାରର ପ୍ରାଣୀମାନେ ସେହି ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁଙ୍କର ଆରାଧନା ନ କରି ବେଳେବେଳେ ପାଷଣ୍ଡ ମାନଙ୍କ ଦ୍ୱାରା ଅନୁସୃତ ମାର୍ଗରେ ଗତି କରି କୁପଥଗାମୀ ହେବା ସହିତ ଠକାମିର ଶିକାର ହୋଇଥାନ୍ତି। ଏଇଭଳିଆ ଆଉ ଭଲ ଭଲ ଭଗବତ ଗୀତା ଶାସ୍ତ୍ର ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସମସ୍ତଙ୍କ କର୍ଣ୍ଣରେ ପ୍ରାଣୀଟି ଶୁଦ୍ଧ ରୂପରେ ଶ୍ରବଣ କରିବା ଆମର କର୍ତ୍ତବ୍ୟ।